ଦେଖୁନ୍, ଯେନ୍ମାନେ ଦଳରେ ଆଗରୁ ଥିଲେ ସେମାନେ ଦଳକୁ ଫେରି ଆଇବାରଟା ଗୋଟେ ବହୁତ ଭଲ ସୂଚନା ଏ। କୌଣସି କାରଣରୁ ସେମାନେ ପଳେଇଥିଲେ, ଏହା ସେମାନଙ୍କୁ ଧରି ଆସୁଛୁ। ଆଉ ଆଗାମୀ ଦିନରେ ଯେନ୍ ଲଢ଼େଇଟା ହେବା, ବିଚାରଧାରାର ଲଢ଼େଇ ହେବା, ହେ ବିଚାରଧାରାର ଲଢ଼େଇ ଯେନ୍ ହେବା, ଯେନ୍ମାନେ ଆମର ବିଚାରର ଲୋକ ସେମାନେ ଆମର ଛତା ତଳକୁ ପଳେଇ ଆଇବାର କଥା। ମୁଁ ଭବିଷ୍ୟତ ବାଣୀ କରିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ବହୁତ ଜାଗାରେ କହିଛି, ଭୁବନେଶ୍ୱରରେ ବି କହିଛି, ଯେ ବିଜେଡ଼ିର ମାନେ ଲାଇଫ୍ ସ୍ପାନ୍ଟା ବହୁତ କମ୍, ଆଉ ବହୁତ କମ୍ ଦିନ ଜୀବିତ ରହିବ ବିଜେଡ଼ି। ଆଉ ବିଜେଡ଼ିର ମୃତ୍ୟୁ ଅବସମ୍ଭାବୀ। ଆଚ୍ଛା, ତାହେଲେ ଗୋଟେ ପ୍ରଶ୍ନ କରୁଛି, 2000ରୁ 2024 ତକ୍ ସେମାନେ ଯେନ୍ ନିର୍ବାଚନ ଲଢ଼ିଛନ୍, ତାହେଲେ EVM ଦ୍ୱାରା ଲଢ଼ିଛନ୍? ଏ କଥା ଯଦି ସେମାନେ କହୁଛନ୍, ସରକାର ତ ତାଙ୍କର ଥିଲା ନା, ତ ଓଡ଼ିଶାରେ EVMକୁ ବ୍ୟବହାର ସେମାନେ କରିଥିବେ 2024 ତକ୍? ସେ କଥା ତାକୁ ପଚାରିଲେ ନାହିଁ କାହିଁ ଲାଗି? ମୁଁ ତ କହିସାରିଛି, ତାଙ୍କର ମାନସିକ ବିକୃତି ଘଟିଛି, ଆଉ ମାନସିକ ବିକୃତି ଯୋଗୁଁ ସେ ବିଚରା ଇଆଡ଼େ ସିଆଡ଼େ କହୁଛନ୍। ହରେଇ କିଏ ଗଲା, ଲୁକେ ହରାଲି, ମସଜିଦ କଥା କିଏ କହିଲା, ଲୁକେ କହିଲେ, ଆମେ ଥୋଡ଼ି କହିଛୁ। ଆଉ ସେ ତ ଯେନ୍ ଲୋକମାନଙ୍କୁ ଧରିକିରି ବୁଲୁଥିଲେ, ସେଇଟା ହିଁ ମସଜିଦ ବନାବାର ଲୋକମାନେ। ସିଏ ଯେନ୍ ଭାବୁଛନ୍ ଯେ ମୁସଲମାନ ଏରିଆରେ ଗୋଟେ ଭାଷଣ ଦେବି, ଆଉ ହିନ୍ଦୁ ଏରିଆରେ ଆଉ ଗୋଟେ ଭାଷଣ ଦେଇକିରି ବର୍ତ୍ତି ଯିମି, ଏଇଟା ନାଇଁ ଚଲେ। ମୁସଲମାନ ଆଜିକାଲି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯୁଗରେ ଏ ମୁସଲମାନ ଜାଗାରେ ଯେନ୍ ଭାଷଣ ଦେବେ, ସେଇଟା ହିନ୍ଦୁ ଜାଗା ଏରିଆକୁ ବି ସେ କଥାଟା ପ୍ରତିଧ୍ୱନିତ ହେବ। ହିନ୍ଦୁ ଏରିଆରେ ଯିଏ ଭାଷଣ ଦେବ, ସେଇଟା ମୁସଲମାନ ଏରିଆକୁ ବି ପ୍ରତିଧ୍ୱନିତ ହେବ। ତ ଇଏ ଯଦି କହିବାର ଲାଗି ଚାହିଁବେ ଯେ ଆମେ ନାଇଁ କହି ବାହାରବା କେ ସେଟ୍, ହଁ ଲୁକେ ଜବାବ ଦେଲି, ଲୁକେ କେମିତିକି ବିଶ୍ୱାସ କଲେ? ତାଙ୍କର ପ୍ରତି ଅବିଶ୍ୱାସ ଥିବାରୁ ଲୋକେ ତାଙ୍କୁ ତ ସେ କଥାକୁ ବିଶ୍ୱାସ କଲେ ନା। ରୋହିତ ପୂଜାରୀ ଆମର ଇନେ ତ ଛୁଆବେଳୁ ପଢ଼ି ନାହିଁ, କିଛି କରିନାହିଁ, ସେ ତ ରାଉରକେଲାର ଲୋକ ଆ। ରାଉରକେଲାରୁ ଇଲେକ୍ସନ୍ ଲଢ଼ବାର ଲାଗି ସମ୍ବଲପୁର ଆଇଛୁ, ରଙ୍ଗମରା ସରକାର। ଆରେ ପରା ଏମାନେ ପରା ଶାଗୁଆ ରଙ୍ଗ ଇସ୍କୁଲମାନଙ୍କୁ ବି ମାରିଛନ୍। ଆମେ ଇସ୍କୁଲରେ ଜାତୀୟ ରଙ୍ଗ, ଜାତୀୟ ପତାକା, ଜାତୀୟ ସବୁ ପଢ଼ି ଆସିଛୁ। ଆଜି ଇସ୍କୁଲରେ ପାକିସ୍ତାନୀ ପତାକାର ରଙ୍ଗ ଲଗେଇଦେଲେ ଛୁଆମାନଙ୍କ ମନରେ କାଣ ଧାରଣା ହେଉଥିବ? ପାକିସ୍ତାନୀ ପତାକାର ରଙ୍ଗ ଯାହା, ବିଜେଡ଼ି ପତାକାର ରଙ୍ଗ ତାହା, ଇସ୍କୁଲମାନେ ରଙ୍ଗ ଲଗେଇଛନ୍ ରଙ୍ଗ ତାହା, ଯେ ଇ ସବୁ ଦେଖିକିରି ଏ ପାକିସ୍ତାନ ହବି ହେଇଗଲାନ ଆମର ଉପରେ ବୋଲିକି ଛୁଆଟି ନାଇଁ ଭାବେ। ଏହା ଆମେ ଆହୁରି ବୀର ସୁରେନ୍ଦ୍ର ସାଏକର ଏ ସମଲେଶ୍ୱରୀ ମନ୍ଦିରର ଫେର ଥରେ ଉନ୍ନତି ଆଉ ପରିକଳ୍ପେ ଆଉ ଯୋଜନାର ପ୍ରସ୍ତୁତି ହେଉଛି। ଏଇଟା କ'ଣ ଆମେ ବିଜେଡ଼ି ସରକାରଟା ବୋଲି କହିବା ଗଲା। ତାପରେ ଅଯୋଧ୍ୟା ସରୋବରକୁ ନର୍ମଦା ନଦୀର ଗୋଟେ ଯେଉଁ ଗୁଜୁରାଟରେ ଅଛି, ସେଭଳି ଭାବରେ ଆମେ ପ୍ରୟାସ କରୁଛୁ। ଓ ନଦୀର ସେପାଳେ ଶହୀଦ ସ୍ମୃତି ସଦନ ବୋଲି ଗୋଟେ କରୁଛୁ। ସମ୍ବଲପୁର ଅଞ୍ଚଳର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ମାନେ ଶହୀଦ ହେଇଯାଇଛନ୍ ବ୍ରିଟିଶ ସାଙ୍ଗେ ଲଢ଼ିକିରି, ସେମାନଙ୍କର ସବୁ ପ୍ରତିମୂର୍ତ୍ତିମାନେ ସେ ଜାଗାରେ ରଖାଯିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।